ଓଡ଼ିଶା ସରକାରଙ୍କର ଯୋଉ ଓଡ଼ିଆ ପକ୍ଷ ପାଳନ ହଉଛି 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ସେଥିରେ ଗୋଟେ ସ୍ୱଚ୍ଛ ଦିବସ ଓଡ଼ିଶା ଗୋଟେ ଦିନ ସେଲିବ୍ରେଟ କରାଯାଉଛି, ଯୋଉଟାକି ଆଜି। ଆଉ ଆମେ ଏଥିରେ ବିଏମସି ସାମିଲ ହେଇଛି ଆଉ ବିଭିନ୍ନ ଐତିହ୍ୟସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ସଫା ରଖିବା ପାଇଁ ଆଜି ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଜାଣିଛନ୍ତି, ବିଏମସି ତରଫରୁ ବିଭିନ୍ନ ସମୟରେ ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାଯାଏ। ଆଉ ତା ସହିତ ଏମିତି ମଧ୍ୟ ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି। ବିଭିନ୍ନ ଜାଗାରେ ଆମେ ନର୍ମାଲ କ୍ଲିନିଂ ବ୍ୟତୀତ ଆମେ ମାସ୍ କ୍ଲିନିଂ କରୁଛୁ। ଆଉ ଆଜି ଯୋଉ ସ୍ୱଚ୍ଛ ଦିବସ ଅବସରରେ ଆମେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଆଉ ଐତିହ୍ୟ ସ୍ଥଳୀ ଗୁଡିକ ସଫା କରିବା ଏବଂ ତାକୁ ସେଥିରେ ପବ୍ଲିକ କୁ ସାମିଲ କରିବା, ଏଇଟା ହଉଛି ଆମର ଉଦ୍ଦେଶ୍ୟ। ସମସ୍ତେ ଚାହିଁଲେ ହିଁ, ସମସ୍ତେ ଟିକେ ପ୍ରୟାସ କଲେ ହିଁ ଏ ସହର ସ୍ୱଚ୍ଛ ହବା ସହିତ ଏ ରାଜ୍ୟ ବି ସ୍ୱଚ୍ଛ ହବ। ଆମେ ସ୍ୱଚ୍ଛ ଓଡ଼ିଶା ଦିବସ ପାଳନରେ ଆମର ଭୁବନେଶ୍ୱରବାସୀ ଗୋଟେ ସ୍ୱଚ୍ଛ ଗୋଟେ ବାର୍ତ୍ତା ରହିବ କି କଣ? ବାର୍ତ୍ତା ଟିକେ ରହିବ ଯେ ଓଡ଼ିଶା ଟିକେ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ପବ୍ଲିକଙ୍କର ହାତ ବି ଦରକାର। ନିଶ୍ଚିତ ଭାବରେ, ମୁଁ ସବୁବେଳେ କୁହେ, ୱିଦାଉଟ୍ ପବ୍ଲିକ ପାର୍ଟିସିପେସନ କେବେ ମଧ୍ୟ 100% ଆଚିଭମେଣ୍ଟ କୌଣସି କାମରେ ହେଇପାରିବ ନାହିଁ। ତେଣୁ ସରକାର ତ ଚେଷ୍ଟା କରୁଛନ୍ତି, ବିଏମସି ଚେଷ୍ଟା କରୁଛି ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଆଉ ଭୁବନେଶ୍ୱରବାସୀଙ୍କୁ ଗୋଟେ ସୁସ୍ଥ ପରିବେଶ ଦେବା ପାଇଁ। କିନ୍ତୁ ଏ ସବୁ ପଛରେ ଲୋକଙ୍କର ଗୋଟେ ବହୁତ ବଡ ଅବଦାନ ରହିଛି। ଯଦି ଲୋକ ନ ଚାହିଁବେ, ହେଇପାରିବନି। ଲୋକ ଚାହିଁଲେ ହିଁ ହେଇପାରିବ। ଆଜି ଆମେ ଯଦି ନାଇନ୍ଥ ପୋଜିସନରେ ଅଛୁ ସ୍ୱଚ୍ଛ ସର୍ବେକ୍ଷଣରେ, that is only because of them. ସେମାନେ ଆମକୁ ସହଯୋଗ କରିଛନ୍ତି, ସେଇଥିପାଇଁ ହେଇପାରିଛି। ଆଉ ଆମେ ମଧ୍ୟ ଆଶା କରୁଛୁ କି 1ରୁ 3 ଭିତରେ ଆମେ ରହିବା ପାଇଁ। ଏଇଟା ମଧ୍ୟ ଯଦି ଲୋକ ଚାହିଁଲେ ହେଇପାରିବ। ଲୋକ ନ ଚାହିଁଲେ ଆମେ କେବେ ଆଚିଭ୍ କରିପାରିବାନି। ତେଣୁ ପବ୍ଲିକ ପାର୍ଟିସିପେସନ ଅତ୍ୟନ୍ତ ଜରୁରୀ। ସମସ୍ତଙ୍କୁ ଆମେ ଅନୁରୋଧ କରି ଚାଲିଛୁ, ଆପଣମାନେ, ଏ ସହର ଆପଣମାନଙ୍କର। ତେଣୁ ଏ ସହରକୁ କେମିତି ସ୍ୱଚ୍ଛ ରଖାଯିବ, କେମିତି ସବୁଜ ରଖାଯିବ, କେମିତି ସୁନ୍ଦର ରଖାଯିବ ଆଉ ଆମ ଭବିଷ୍ୟତ ପିଢି ପାଇଁ ଆମେ ଗୋଟେ ସୁନ୍ଦର ସହର କେମିତି ଛାଡିଯିବା, ଏ କଥାକୁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଓଡ଼ିଆ ପକ୍ଷ ଉପଲକ୍ଷେ ସ୍ୱଚ୍ଛ ଓଡ଼ିଶା ଦିବସ ପାଳନ କରାଯାଉଛି ଏବଂ ସେଥିରେ ଦେବାଳୟ ଏବଂ ଐତିହ୍ୟ ସ୍ଥଳରେ ଆମେ ଆଜି ସଫେଇ କାର୍ଯ୍ୟକ୍ରମ, ଗଣସଫେଇ କାର୍ଯ୍ୟକ୍ରମ କରାଯାଉଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରର ପରିସରରୁ ଏଇଟା ଆରମ୍ଭ କରାଯାଉଛି ଏବଂ ଭୁବନେଶ୍ୱର ସାରା ବିଭିନ୍ନ ଜାଗାରେ ଗଣସଫେଇ କାର୍ଯ୍ୟକ୍ରମ କରାଯାଉଛି। ସୋ ଆମେ ଆଶା କରୁଛୁ, ଆପଣମାନେ, ଆମେ ସବୁ ମିଶିକି ଆମର ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ଏବଂ ସୁନ୍ଦର କରିକି ଆମେ ରଖିବୁ। ଏଇଟା ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆମେ ସବୁ ପବ୍ଲିକକୁ ଅନୁରୋଧ କରିବୁ ଯେ ସେମାନେ ମଧ୍ୟ ତାଙ୍କର ପରିସର ଏବଂ ତାଙ୍କର ଭୁବନେଶ୍ୱରକୁ, ନିଜର ଭୁବନେଶ୍ୱରକୁ ସ୍ୱଚ୍ଛ କରିବା ପାଇଁ ସବୁ ପ୍ରକାରର ସେମାନେ ଷ୍ଟେପ୍ସ ନେବେ ଏବଂ ଭୁବନେଶ୍ୱରକୁ ଏଇ ଦିଗରେ ଏକ ନମ୍ବର କରିବା ପାଇଁ ସେମାନେ ଆମକୁ କୋପରେଟ କରିବେ। ସ୍ୱଚ୍ଛ ଓଡ଼ିଶା ଦିବସ ପାଳନ ଅବସରରେ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଛି, ପ୍ରାୟ ଛଅଟି ଜାଗାରେ ବିଭିନ୍ନ ଦେବାଳୟ ଏବଂ ଐତିହାସିକ ସ୍ଥଳକୁ ପ୍ରତ୍ୟେକ ଜୋନ୍ରେ ଦୁଇ ଦୁଇଟି ଜାଗା ସିଲେକ୍ଟ କରାଯାଇଛି। ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସଫେଇ କାର୍ଯ୍ୟକ୍ରମ। ସଫେଇକୁ ଲୋକମାନେ ଗୋଟେ ସଫେଇ ବ୍ରତ ହିସାବରେ ପାଳନ କଲେ ଭଲ ହେବ। ଗୋଟେ ସାଧନା ହେବା ଦରକାର। ନିଶ୍ଚିନ୍ତ ରୂପେ ସଫେଇରୁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଘରୁ ଉଠିଲା ମାନେ ଘର ଅଳିଆ ଆଗ ନିଜେ ସଫା କରିବା। ଆମେ ସମସ୍ତଙ୍କୁ ତାକୁ ଏମିତି ବାତାବରଣ ସୃଷ୍ଟି କରିବା, ଲୋକମାନେ ନିଜେ ନିଜେ ସଫେଇ କରିବାର କାର୍ଯ୍ୟକ୍ରମରେ ଲିପ୍ତ ରହନ୍ତୁ। ତାଙ୍କ ସମ୍ପୃକ୍ତି ରହିବା ଆବଶ୍ୟକ। ଏବଂ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଆପଣ ଭୁବନେଶ୍ୱର ମହାନଗର ନିଗମ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି, ଆମେ ବିଗତ ଦିନରେ ଆମେ ନବମ ସ୍ଥାନରେ ରହିଥିଲେ ଭାରତ ବର୍ଷରେ। ଏପରି କାର୍ଯ୍ୟକ୍ରମ ହେଉଛି। ଆଜି ଏ ଯେଉଁ ସଂକଳ୍ପ ନିଆଯାଇଛି, ନିଶ୍ଚିନ୍ତ ରୂପେ ଆଜି ଏ ସଂକଳ୍ପକୁ ପୁଣି ବ୍ରତ ରୂପେ ପାଳନ କରିକି, ଏ ଯେଉଁ ସାଧନା ରୂପେ ପାଳନ କରିକି ଆଗାମୀ ଦିନରେ ଆହୁରି ଆଗକୁ ଏକ ନମ୍ବର ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।